ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ 33%, 50% କରିଥିଲେ। ପଞ୍ଚାୟତ, ଜିଲ୍ଲା ପରିଷଦ, ଏନ୍ଏସି, ମ୍ୟୁନିସିପାଲିଟି, କର୍ପୋରେଟର, ଚେୟାରମ୍ୟାନ୍, ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର, 50% ମହିଳା ରାଜୀବଜୀଙ୍କ ସମୟରେ ଫାଇନାଲ୍ ହେଇଛି। ଆଜି ମେୟର ଯେଉଁ ଭୁବନେଶ୍ୱର ମହିଳା ବିଲ୍ରେ ରାଜୀବ ଗାନ୍ଧୀ ଅଫିସରେ ମେୟର ହେଇଛନ୍ତି। 33% ଆଜି ପାସ୍ କଲା। ଏଥର ମୁଁ ଦେଖୁଛି ଉତ୍ତରପ୍ରଦେଶ ମୁଲାୟମ ସିଂ ଦଳ ସମର୍ଥନ କରିବେନି, ଆନ୍ଧ୍ର କରିବନି, ଆଉ ଗୋଟେ ତିନି ଦୁଇ ତିନିଟା ଦଳ କରିବେନି। ଆସିବ କୁଆଡ଼େ ମେଜରିଟି? ଯଦି ବି ପେସ୍ ହେବ, 2029 ଯାଇ ହେବ। କାରଣ ଏଇ ବିଜେପି ଆଲିଗେସନ୍ କରିଥିଲା, ପ୍ରଥମେ ଆଗ ମହିଳା କୋଟା, ଆଦିବାସୀ ଅଲଗା କର, ହରିଜନ ଅଲଗା କର, ଓବିସି ଅଲଗା କର। ଏ ତ ଅଲଗା ହବ ଆଉ ନଥବ, କମଳ ଯାକ ବାଳ ସବୁ ସଫା ହେଇଯାଇଥିବ। ତେଣୁ ଏ ବିଲ୍ ଗୋଟେ ଡ୍ରାମା, ପ୍ରହସନ। ନରେନ୍ଦ୍ର ମୋଦି ଭୋଟ ପାଇଁ ଗୋଟେ ଜଳକା କରିବା ପାଇଁ ଭାରତବାସୀକି ଚାହୁଁଛି, ମହିଳା ନାଁରେ ମହିଳା ଭୋଟକୁ ଆଦରିବା ପାଇଁ। କିନ୍ତୁ ସେ ଭୋଟ ହେଇପାରିବନି କି ପାସ୍ ବି ହେଇପାରିବନି। କଂଗ୍ରେସରେ ମହିଳାମାନଙ୍କ କମ୍ ଅଛନ୍ତି ନା କ'ଣ? କଂଗ୍ରେସ ଭରା, କିଛି ଅସୁବିଧା ନାହିଁ। କଂଗ୍ରେସରେ ଭରା ଅଛନ୍ତି ମହିଳା ଆମର, ବିଜେପିରେ ଅଛନ୍ତି, ବିଜେଡ଼ିରେ ଅଛନ୍ତି। ତେଣୁ କିଛି ଅସୁବିଧା ନାହିଁ। 33% ଆମେ ଡିମାଣ୍ଡ କରୁଛୁ। ଆମ ବିଲ୍ ସୋନିଆ ଗାନ୍ଧୀ କହିଛନ୍ତି, ଆମ ବିଲ୍ ରାଜୀବଜୀ ଆଣିଥିଲେ। 33% ହେଲେ ମହିଳାମାନେ ସୁଯୋଗ ପାଇବେ। ହାରାହାରି ଆଠ ଜଣ ଭଳିଆ ଲୋକସଭାକୁ ଯିବେ ଓଡ଼ିଶାରୁ, 42 ଜଣ ଭଳିଆ ଯିବେ ଏମ୍ଏଲ୍ଏ ବିଧାନସଭାକୁ। ବଢ଼ିଆ ହେବ, ମହିଳାମାନେ ସୁଯୋଗ ପାଇବେ। ନୂଆଖାଇ ଅଭିନନ୍ଦନ। ନୂଆଖାଇ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀରେ ଯେଉଁମାନେ ଓଡ଼ିଆ ଅଛନ୍ତି, ଜୁହାର। ଆନନ୍ଦର ଦିନ। ନୂଆ ଖାଦ୍ୟ ଆଜି ଆଜି ଆରମ୍ଭ କରିଛୁ ଆମେ, ମା ଲକ୍ଷ୍ମୀଙ୍କୁ ପୂଜା କରି, ବିମଳାଙ୍କୁ ପୂଜା କରି। ଆମ ଘରମାନଙ୍କରେ ମଧ୍ୟ ପୂଜା ସରି ଆଜି ବ୍ରହ୍ମପୁର, ମୟୂରଭଞ୍ଜ, କେନ୍ଦୁଝରରୁ ଭାଇମାନେ ଆସିଥିଲେ ଚୂଡ଼ା ଧରି, ନୂଆ ଧାନର ଚୂଡ଼ା, ଅନ୍ୟାନ୍ୟ ଭୋଗ ଆମେ ସବୁ ଖାଇଛୁ, ଭେଟଭାଟ ହେଇଛୁ ଏବଂ ଆନନ୍ଦରେ ଆସନ୍ତା ବର୍ଷ କଟୁ, ମାଙ୍କ ପାଖେ ପ୍ରାର୍ଥନା। ସମସ୍ତଙ୍କୁ ଜୁହାର କରୁଛି। ଧନ୍ୟବାଦ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ପୋଷ୍ଟର ମରା ହେଇଛି ଆମର ୟୁନିଭର୍ସିଟିରେ, କ'ଣ କହିବେ? ଚାରିଆଡ଼େ ପୋଷ୍ଟର ମରା ହେଇଛି ତାଙ୍କ। ଏ ଟଙ୍କା ଖର୍ଚ୍ଚ କଲେ ଚାରିଆଡ଼େ ସବୁ ଜିନିଷ ବାହାରି ପାରିବ। ତମ ବି ନଙ୍ଗଳା କରିକି ତମ ଫଟୋ ବି ବାହାରି ଦେଇପାରିବ ପଇସା ଖର୍ଚ୍ଚ କଲେ। ଏଗୁଡ଼ା ବଡ଼ କଥା ନୁହେଁ, ଏଗୁଡ଼ାକ ହିସାବରେ ନିଆଯାଏ। କାହିଁକି ଏମିତି ସୌମ୍ୟ ହେଲା? ପଟ୍ଟନାୟକ ଜଣେ ଜ୍ଞାନୀ ଲୋକ, ମାନି ଲୋକ, ଧନୀ ଲୋକ, ଜଣେ ଭଲ ଏଡିଟର ସମ୍ବାଦ ଭଳିଆ ପେପରର। ତେଣୁକରି ତାଙ୍କୁ ଗୋଟେ ଯାଥାତାକରେ ବ୍ୟବହାର ଲଗେଇବା ମୁଁ ଭାବୁଛି ଠିକ୍ ହେବନି। ବିଜେଡି କହୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ୟୁଡବ୍ଲ୍ୟୁ କଲା, ସେଟା ରାଜନୈତିକ ନୁହଁ, ସେଟା ତାକୁ ସାହସ କରିବାକୁ ପଡ଼ିବ। କାହିଁକିନା ନନ୍ଦିଘୋଷରେ ବି ହେଇଥିଲା ଜିଏସ୍ଟି। ଏ ହବ, ସବୁ ରେଡ୍ ହବ। ଏମାନେ ବେପାର କରୁଛନ୍ତି, ରେଡ୍ ହବ ସାର୍। ସିଏ କ'ଣ ବେଞ୍ଚ ପିନ୍ଧିଛି, ବଟମ୍ ରଖିନି ପରୀକ୍ଷା କରିବା ପାଇଁ? ରବୀନ୍ଦ୍ର ପଟ୍ଟନାୟକ ସେ ଖାତିରି କରିଛି ଏ ରେଡ୍ ଫେଡ୍କୁ ନା ଅପେକ୍ଷା କରିଛି ନା ତା ପେପର ବନ୍ଦ ହେଇଯାଇଛି ନା ବନ୍ଦ ହେଇଯିବ? ସେ ମହାନ ନେତା, ହିମାଳୟ ଭଳିଆ। ତାପରୁ ଏ ଯେଉଁ ଟେକା ପକାଉଛନ୍ତି, ସେ ଟେକା ତା ଦିହରେ ବାଜିବନି, ଯିଏ ପକାଉଛନ୍ତି ତାଙ୍କ ଦିହରେ ଆସି ବାଜିବ। କିଛି ଅସୁବିଧା ହେବନି। ଆମେ ଗୋଟେ ଜାନକୀ ପଟ୍ଟନାୟକ ଜୋଇଁ, ମୋର ଦ୍ୱିତୀୟ ଲିଡର ହେଲେ ଜାନକୀ ପଟ୍ଟନାୟକ, ହରେକୃଷ୍ଣ ମହତାବ ପ୍ରଥମ। ତାର ଯଦି କିଛି ଅସୁବିଧା କ'ଣ ହେବ, ଫିଜିକାଲି ବି ଆମେ ରେଡ଼ି। କୋର୍ଟ କଚେରୀ ହେବ, ତାର କ'ଣ ଲୋକ ନାହାନ୍ତି ନା? ତା ଭାଇମାନେ ଷ୍ଟେବୁଲ୍ ନୁହଁ? ଓଡ଼ିଶାରୁ ଫାଳେ କିଣିବେ ତା ଭାଇମାନେ, ଖାତିରି ଅଛି। କିନ୍ତୁ ତା ସହିତ ମଧ୍ୟ ଆମେ କାଗଜ ଧରି ଅଛୁ। ଯଦି ସୌମ୍ୟରଞ୍ଜନକୁ କ୍ରିମିନାଲ କେସ୍ ଫେସ୍ ପୁରେଇବେ, ଆମେ ବେଲ୍ ଫେଲ୍ ଆଣିବୁ, ଆୟୋଜନ କରିବୁ, ତାର ସମର୍ଥନ ଦେବୁ, ବିରାଟ ଆକାରରେ କରିବୁ।